ପକଉଛି ଆଉ ମୁଁ ଯଦି ଖାଲି କେବେ ସାଙ୍ଗେ ସାଙ୍ଗେ ମୁଡ଼ି ପକେଇବ ଆସିକି ଶ୍ୱଶୁର ଘରେ ସମ୍ମାନ ଆଉ ମୋ ସ୍ତ୍ରୀ ମରି ଯାଉନି ଶାଢ଼ୀଟାକୁ ବାହାରିଗଲେ ଭଲ ହୁଅନ୍ତା ଗୋଟେ ପ୍ରକାର ଦେଖିବାକୁ ଭାରି ବଢ଼ିଆ ମୋ ସ୍ତ୍ରୀ ମୁହଁକୁ ଅନେଇ ହେବନି ଟର୍ଚ୍ଚ ମାଇଲେ ବି ଦେଖାଯିବନି ଏତେ କଳା କହୁ କହୁ ଫୋନ୍ କଲା ଇଏ କ'ଣ ମରିବ ତା ଆୟୁଷ ବଢ଼ିଗଲା ହଁ ଡାଳି କୁହ କ'ଣ ପେଟ ମୋଡ଼ି ହେଉଛି ବେକ ମୋଡ଼ି ହେଇଗଲାନି ପେଟ ମୋଡ଼ି ହେଉଛି ଆରେ କାଲି ଦେଇଥିଲି କୁର୍ମି ବଟିକା ଛେ କ'ଣ ତୋତେ ବାହାରି ଖାଲି ରୋଗ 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 ତୋ ଅବସ୍ଥା ଯେଉଁଟା ଅପପୁଷ୍ଟି ରୋଗୀ ଭଳିଆ ଦେଖାହେଉଛି ମୋତେ ଲାଗେ ତୁ ଗୋଟେ ଏଲିଏନ୍ସ କ'ଣ ଯେମିତି ଭଉଣୀ ତୋ ଆଖି ଦୁଇଟା କପାଳକୁ ଉଠିଗଲାଣି ଆଉ ଗାଲ ପଶିଗଲାଣି କାନ ଦୁଇଟା ଥରଥର ହେଉଛି ରବିବାରଟା ଅଛି ମଟନ ବାର ଶଳା କହିଥିଲା ଭାଇ ତୁମେ ଖାଇକି ଯିବ ସେ ପୁଣି ଗୋଟେ ଛେଳି କାଟୁଛି ଖାଇକି ଯିବି ନା ହଁ ଡ୍ରେସ୍ ପଟା ନେଇକି ଯିବି ସାର୍ଟ ନେବି ପ୍ୟାଣ୍ଟ ନେବି ଚପଲ ନେବି ସ୍ଲିପର ହଳେ ନେବି ସେ ବୁଟ୍ ହଳେ କହିଛି ଦେବ ସବୁ ପ୍ରକାର ଚପଲରୁ ନେଇଯିବି ତୁମ ପାଇଁ ହଳେ ଛୁଆଙ୍କ ପାଇଁ ହଳେ ଆଉ ଗାଁ ଲୋକଙ୍କ ପାଇଁ ନେଇଯିବି ଆଉ ଅତି ତୁମେ ନିର୍ଲଜ ଇରେ ତୁମେ ଏଠି ଥିଲାବେଳେ ଭାରି କମ୍ପମାନ କରୁଥିଲ ସେଠିକି ପଳେଇଲେ କ'ଣ ଏମିତି କହୁଛ ନା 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 ଶ୍ୱଶୁର ଘର ଜିନ୍ଦାବାଦ ଯିଏ ଫିଲ୍ମ କରିଛି କ'ଣ ମାଗଣା କରିଛି ଶୁଣ ହଁ ମାଛ ହଁ ମାଛ ନେଇଯିବି ଶଳା କହିବି ଆଣିବ ହଁ କ'ଣ ତୁମ ପାଇଁ 2500 2500 ତୁମ ପାଇଁ ନେଇକି ଯିବି ଏଇଟା ବୋଧେ ମୋତେ ତୁମେ ଭାବୁଛ ବୋଧେ ବ୍ଲକ ଦରମା ଜାଗା ବୋଧେ ଫୋନ୍ ରଖ ତୁମେ ଗୋଟେ କାମ କର କଲରା ପତ୍ର ବାଟିକି ପିଇଦେଲ ହଁ ମୁଁ ମେଡ଼ିସିନ ଦେଇ ଥକିଗଲିଣି ରଖ ଫୋନ୍ ରଖ ସ୍ତ୍ରୀଟା ମରିଯାଆନ୍ତା କି ଶାଢ଼ୀଟାକୁ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେବି ଏ ଶଳା ତ ଛୋଟ ପିଲା ସିଏ କ'ଣ କହିବ ଦୁଇ ଜାପଟା ମାଇଲେ ବସିଥିବ ଶାଢ଼ୀଟା ମୋର ବଢ଼ିଆ ଦେଖେ ଓ ଭରା ମାନେ ଚାଙ୍ଗା ଖାଲିଟା ତ ମୁଁ ଶ୍ୱଶୁର ଟିକେ ଯାଉନି ସ୍ତ୍ରୀ ମିଛରେ କହୁଛି ନା ମୋ କାରଣ ଅଲଗା ରହିଛି ସେ ଧରା ପଡ଼ିବନି କେସ୍ ଦବିଯିବ ଖାଇଦେବା ବୋଧେ ଖାଇବା ଟାଇମ୍ ଦେଖେ ରୁଟିନ୍ରେ ପୁଣି ଖାଇବା ଟାଇମ୍ ହେଇଗଲା ଆଉ ଶ୍ୱଶୁର ଘରେ ଆସୁ ଆସୁ ସେ ଗୋଟେ ରୁଟିନ୍ କରିଦେଇଥିଲି ଭାଇ କେତେବେଳେ ଖାଇବେ ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ଏ ବୁଟ ହଁ ଭାଇ ଖାଇବା ଏ ଶଳା ଭାଇବେ ଆଉ ତୋର ଏଇ ସବୁ ଗୁଣ ତୋର ନିଅ ଖାଅ ହଁ ରୁଟିନ୍ରେ ଯାହା ତୁ ଅଛୁ ଭଲ ଶଳା ଧୀରେ ଧୀରେ ଦାନ୍ତରେ ଲାଗିବ ପୁଣି ରୁଟିନ୍ ପଡ଼ିଯିବ ନା ତେଣୁ ବେଳେ ବସୁ ଖାଇଦେବାକୁ ପଡ଼ିବ ହଜମ କେମିତି ହେବ ତଣ୍ଟିରେ ଲାଗିବ ରୁହ ଧର ମୁଁ ପାଣିଟା ଆଣି ଯାଉଛି ନା ପଳା ପାଣି ପିଇବେ ନା ଶାଳୀକୁ କ୍ଷୀର ଆଣିବ କ୍ଷୀର ଶାଳୀ ଖଣ୍ଡେ ବନ ଏଇଠି ଶାଳୀ ତିନୋଟି ମୋର ବଡ଼ ଆମ ସେଟାର ମଝିଆ ଶାଳୀ ମୋର ଟିଲର ଯିଏ ଗୀତ ଲେଖିଛି ତାଙ୍କୁ ଧନ୍ୟବାଦ ଆଚ୍ଛା ଇଏ କେଉଁ କ୍ଷୀର ଗାଈ କ୍ଷୀର ଭେରି ଗୁଡ୍ ଯା ଏଇ ଶୁଣୁ ଧଇଲୁ କ୍ଷୀର ଗ୍ଲାସରେ ବଢ଼ିଆ ଲାଗୁଛି ଏଇ ଶୁଣୁ କ୍ଷୀରର ଆଉଥରେ ଦେଖିଲୁ ଆଉଥରେ କହିଲୁ ଭାଇ ଯା କ୍ଷୀର ରୁଟିନ୍ ଏଇନା ନାହିଁ କଟିଗଲା କ'ଣ ଡାକୁଛ ମିଠା ହଁ ଭାଇ ମିଠା ଥିଲା ବାପରେ ଭାଇ ବାରିଆଡେ ବା ଦିଆ ହେଇନି ଏଇଟା ମୁଁ ଆଣିଥିଲି ତ ହଁ ବାରିଆଡ଼େ କାହିଁ ଦେବ ଆଉ ସିଏ ଗଲା ନା ଯିଏ ଆଇଲେ ମୁଁ ତ କ'ଣ ଖାଉନୁ ମୋ ଭାଇ ଆଣିଥା ଭାଇ ମୋତେ ଟିକେ ଖାଇବା ଦେବୁ ନା ଡାଇବେଟିସ୍ ହବ ଛୋଟ ପିଲା ଯା ଟିକେ ବିଞ୍ଚି ଦେଉଛି ଭାଇ ମତେ କୁହ ଦେଖିଲେ ଯେ ତା ଖାଇବାର ଷ୍ଟାଇଲ୍ ଅଲଗା ନା ଗୋଟା ମିଠେଇ ପାଟିରେ ପୁରେଇ ଦେବ ଯା ଆଉ ଯେମିତି ପୁରା ଆଲଟ କରୁଛୁ ଭଲ କି ବିଞ୍ଚ ସ୍ପିଡ୍ ବିଞ୍ଚ ଶଳା ଭାଇବେ ପାଣି ଜଲ୍ଦି ତୁ ଖାଇବୁନୁ ତୁ କାହିଁ ଖାଉଛୁ କ'ଣ ଆଉ ଖାଇବ ମୁଁ ପୁଣି ଖାଇବି କ୍ଷୀର ଭାଇ
ତୁ ଯା ତୁ ନିଜେ ଧର ମୁଁ ଧରିବି ଆଉ ପିବିନି ନା ଆୟଣ୍ଡଲ ଯା ଯା ବାହାଘର ବେଳେ ଶାଳୀ ମୋର ଶାଳୀ ବିଧା ପାଇଁ ନେଇଯାଇଥିଲା 2,500 ଟଙ୍କା 3,000 ମାଲ ମାରିଦେଲି। ସୋଲଦେଇ ତୁ କ'ଣ ଝାଡ଼ୁ କରୁଛୁ ସେପଟେ ବା ଭାଇନାକୁ ଆମେ ଶୁଆଇ ଦେଲେ ଗୋଟେ ଚିନ୍ତା ଯିବ ନା ସେ ଚେଇଁକି ରହିଲେ ବା ସେ ଖାଇ ଚାଲିବେ ଆଉ ରଖିବେ ଘରେ କିଛି। ଆରେ ବୁଟ ମୋର ମୁଦି କୁଆଡେ ହଜି ଯାଇଛି ତ ତାକୁ ହିଁ ଖୋଜୁଛି। ମୁଦି ହଜାଇ ଦେଇଛୁ କ'ଣ ମୁଦି ହଜିଗଲା? ହେ ଭଗବାନ ମୁଦିଟା କୋଉଠି ହଜେଇଲୁ? ଏଇଠି କୋଉଠି ଝାଡ଼ୁ କରୁଥିଲା ଏଇଠି କୋଉଠି ଗଳି ପଡ଼ିଥିବ କୋଉଠି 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 ଏଇଠି କୋଉଠି ଗଳିଛି କୋଉଠି କୋଉଠି ଗଳିଛି କୋଉଠି ଅଛି କାଇଁ? ଏଇ ଶୁଣ ତମେ ଗୋଟେ କାମ କର ତମ ଦେଇ ସେ କାମ ନୁହଁ ତମେ ସୁନା ରୂପା କିଛି ପିନ୍ଧନି ଯଦି ପାରିବନି ତ ପିନ୍ଧୁଛ କାହିଁକି? ସୁନା ହଜିଲେ ଭାରି ଖରାପ। ତମେ ଗୋଟେ କାମ କର ଯା ବିଛଣା ପରାପରି କର ମୁଁ ଆମ ଗାଁରେ ଗୋଟେ ତାନ୍ତ୍ରିକ ଅଛି ତା ସାଙ୍ଗରେ କଥା ହଉଛି। ସତରେ କ'ଣ ସୁନା ହଜିଲେ ଖରାପ? ଭାଇ ଭାଇ ମୋର ମୁଦି ମିଳିଯିବ ତ? ହଁ ଆମ ଗାଁରେ ଗୋଟେ ପିଲା ହଜିଯାଇଥିଲା ମିଳିଲା। ସିଏ ନଖ ଦେଖି କହିଦେଲା ଯେ ପିଲା ଏଇଠି ଅଛି ପୁରା ନଖରେ ଆମେ ଦେଖିଲୁ ସେ ଗୋଟେ ଗଛ ମୂଳେ ବଇଥିଲା। ତୋ ମୁଦି ସେମିତି କୋଉଠି ଦବ ସେ ନଖରେ ଦେଖି କହିଦବ। ଭାଇ ଟିକେ ଜଲ୍ଦି ଟିକେ କରିଦିଅ। ଆଗ ତାଙ୍କ କରିଦେବି ଲୋ ଭାଇ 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 ମୋତେ ଟିକେ ଗଲା କର ଗାଁରେ ଗ୍ରହଣ ହବ ଆଉ ତୁ କଣ ଯା ଯା ପରାପରି କର ଶୋଇବା ଯା ଏବେ କ'ଣ ମୁଦିଟା ହଜିଛି ଆମେ ଶୋଇପଡ଼ିବୁ। କହୁଛି ବା ନଖ ଦର୍ପଣ ଦେଖି କହିଦେବି ଯା ହଉ ସୋଲଦେଇ ଆସ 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 ଚଲ ଚଲ ଭାଇ ମୋ ମୁଦି ଯା ସଜାଡେ ଗଦି। ଆରେ ହେ ଏ ଯୋଉ ଖୋଜା ଖୋଜି ଆରମ୍ଭ କରିଦେଲି କାଳେ ପାଇଯିବି କାଳେ ମୁଁ ଧରା ପଡ଼ିଯିବି। ମୁଁ ଯୋଉ ଚାଉଳ ଅଖା ଭିତରେ ମୁଦିଟା ରଖିଛି ତାକୁ ନେଇକି ଅଟା ଅଖା ଭିତରେ ପୁରେଇ ଦେବି ବାସ୍ ମୁଁ ଶୋଇବି କ'ଣ ମୁଁ କାମରେ ଲାଗେ।